ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରେ ଆରମ୍ଭ ହେବ ଏହି ସେବା। ତପସ୍ୱିନୀ ସୁମିତ ମାମଲା ଡିଭୋର୍ସ ପାଇଁ ଡିମ୍ପଲ 8 ଲକ୍ଷ ମାଗିଥିବାର ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଭିଡିଓକୁ ନେଇ ଜବାବ ରଖିଲେ ତପସ୍ୱିନୀ। କମୁଛି ତାପମାତ୍ରା, ବଢୁଛି ଶୀତ, ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା, ଜନଜୀବନ ହେଉଛି ଅସ୍ତବ୍ୟସ୍ତ, ସେପଟେ କୋଇଡ଼ାରେ ତୁଷାରପାତ। ଯେକୌଣସି ମୁହୂର୍ତ୍ତରେ ବି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଦର୍ଶ ଆଚରଣ ବିଧି, ମାର୍ଗଦର୍ଶିକା ଓ ନିର୍ବାଚନ ଚିହ୍ନ ତାଲିକା ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। 19 ବର୍ଷର କମ୍ ବିଶ୍ୱକପ୍ ଲାଗି 17 ଜଣିଆ ଭାରତୀୟ ଦଳ ଘୋଷିତ। ୟଶ୍ ତୁଲ୍ ତୁଲାଇବେ ଅଧିନାୟକ ପଦ। ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।